ରେମୁଣା ବିଧାୟକଙ୍କ ନାଁରେ ହତ୍ୟା ଉଦ୍ୟମର ସଙ୍ଗୀନ ଦଫା। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଦଫା 307 506 120 ବି 341। ସୁଧାଂଶୁଙ୍କ ଖାସ୍ ପ୍ରଭାତ ବିଶ୍ୱାଳ ଦଫା 307 506 120 ବି 341। ହତ୍ୟା ଉଦ୍ୟମ ପରେ ବି କାହିଁକି ଚୁପ୍ ବାଲେଶ୍ୱର ପୁଲିସ? ଏବେ ବି ବିଜେଡି ଛତ୍ର ଛାୟାରେ କି ରେମୁଣା ବିଧାୟକ? ବହିଷ୍କାର କେବଳ ଡ୍ରାମା କି? ତନେ ମହାନ୍ତିଙ୍କ ଉପରେ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ତାଙ୍କ ସାଥୀ ପ୍ରଭାତ ବିଶ୍ୱାଳ। ନଜର ପକାନ୍ତୁ ଏଫ୍ଆଇଆର୍ କପି ଉପରେ। କୁବଟା ସବସିଡି ଘୋଟାଲାରେ ଫସିଥିବା ସୁଧାଂଶୁଙ୍କ ନାଁରେ ଲାଗିଛି ହତ୍ୟା ଉଦ୍ୟମ, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା। ଛୁରାମାଡ଼ର ଶିକାର ତନୟ ମହାନ୍ତିଙ୍କ ଅଭିଯୋଗ ଆଧାରରେ ପୁଲିସ ରୁଜୁ କରିଛି ମାମଲା, ହେଲେ ଘଟଣାର ତିନି ଦିନ ପରେ ବି ଚୁପ୍ ପୁଲିସ। କାହିଁକି ରେମୁଣା ବିଧାୟକଙ୍କୁ ତଦନ୍ତ ପରିସରକୁ ନେଉନାହିଁ ପୁଲିସ? ପୁଲିସ ଉପରେ କିଏ ପକାଉଛି ଚାପ? ସବସିଡି ପୋଲ ଖୋଲି ଦେଇଥିବାରୁ ତନୟଙ୍କ ଉପରେ ସୁଧାଂଶୁ ପରିଡ଼ା କରାଇଛନ୍ତି କି ଆକ୍ରମଣ? ପୁଲିସ ତାର ବହୁତ ସଙ୍ଗୀନ ଦଫା ସୁଧାଂଶୁ ପରିଡ଼ା ଏବଂ ପ୍ରଭାତ ବିଶ୍ୱାଳ ବିରୋଧରେ ଲଗାଇଛନ୍ତି। ତାର ଇନକ୍ୱାରି ତଦନ୍ତ ପରିସରଭୁକ୍ତ ଅଛି, ତଦନ୍ତ ପରିସରଭୁକ୍ତ ହେଲା ପରେ ଜଣାପଡ଼ିବ। ପୁଲିସ ଉପରେ ମୋର ବିଶ୍ୱାସ ଅଛି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବେ ହେବ। ହଁ, ଦୁଇ ଜଣଙ୍କ ନାଁରେ ସଙ୍ଗୀନ ଦଫା ବହୁତ ଗୁଡ଼ା ଦଫା ଲଗାଇଛନ୍ତି ପୁଲିସ, ତେଣୁ ତାଙ୍କର ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେ ଇନକ୍ୱାରି କରୁଥିବା ଦିନେ ଦିନ ଗଲାପରେ ଜଣାପଡ଼ିଯିବ ସବୁ। ଯିଏ ବି ହଉ ଅପରାଧୀ, ଯିଏ ବି ହଉ ଯାହାକୁ ଲଗାଉ ବା ନିଜେ କରୁ, ଯିଏ ବି ହଉ ଅପରାଧର ଅପରାଧ ଏବଂ ତା ବିରୁଦ୍ଧରେ ପୁଲିସର କାର୍ଯ୍ୟାନୁଷ୍ଠାନ ଯେଉଁ ଅପରାଧ ସୋସାଇଟିରେ କମାଇବା ପାଇଁ ଚାହୁଁଛୁ, ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ବ୍ରଡ୍ ଡେ ଲାଇଟ୍ର ସକାଳ ଏଟାରେ ପୁଣି ବାଲେଶ୍ୱର ଟାଉନ୍ ଭିତରେ ଏ ପ୍ରକାର ହେଇଛି, ତେଣୁ ଏଇଟା ଭାରି ସଙ୍ଗୀନ ଜିନିଷ, ସମସ୍ତଙ୍କର ଲାଇଫ ପ୍ରପର୍ଟି ଡେଞ୍ଜର ଭିତରେ ରହୁଛୁ, ତେଣୁ ଇମିଡ଼ିଏଟ୍ 307 ଯେହେତୁ ଅଛି ଇମିଡ଼ିଏଟ୍ ତଦନ୍ତ କରିକି ଆକ୍ସନ ନେବାର ହେଉଛି ପୁଲିସର। କୋଟି କୋଟି ଟଙ୍କାର ଚାଷୀଙ୍କ ସବସିଡି ଟଙ୍କା ଲୁଟ୍ ଘଟଣାରେ ପଶିଛନ୍ତି ସୁଧାଂଶୁ ପରିଡ଼ା। ଏନେଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ତନୟ ମହାନ୍ତି। ଭିଜିଲାନ୍ସ ବି ସୁଧାଂଶୁଙ୍କ ବିରୋଧରେ ପ୍ରମାଣ ପାଇଛି। ବାଧ୍ୟବାଧକତାରେ ସୁଧାଂଶୁଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି, ହେଲେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ସୁଧାଂଶୁ। ସେପଟେ ସୁଧାଂଶୁ କହୁଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ପଛରେ ରବୀନ୍ଦ୍ର ଜେନା। ନା, ଏହା ଏକ ରାଜନୈତିକ ପ୍ରଣୋଦିତ ତାଙ୍କର ବୟାନବାଜି, ସେମିତି କହିବା ଉଚିତ ନୁହଁ। ତନ୍ମୟ ମହାନ୍ତି ଉପରେ ଆକ୍ରମଣ ହେଇଛି ତାହା ନିନ୍ଦନୀୟ, ଏବଂ ଯିଏ ବି କରିଛି ଏକ ଘୃଣ୍ୟ କଥା, ସେମିତି ହେବା ଉଚିତ ନୁହଁ। ନା ନା, ରବୀନ୍ଦ୍ର ଜେନାଙ୍କ ନାଁ ସେ ଆକୃଷ୍ଟ ଭାବରେ କହୁଛନ୍ତି, ସେମିତିଆ କିଛି ନାହିଁ, ଏମିତିଆ ଗୋଟେ କହିବା ଉଚିତ ମଧ୍ୟ ନୁହଁ। ସିଏ ଦଳରେ ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ଏମିତି ବୟାନବାଜି ଦେବା ଉଚିତ ନୁହେଁ ଜଣେ ବିଧାୟକ ହିସାବରେ। ଏବେ ବଡ଼ ପ୍ରଶ୍ନ, କେବେ ତଦନ୍ତ ପରିସରକୁ ଆସିବେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା? ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।